ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ କଣ ଗ୍ରାଇଣ୍ଡିଙ୍ଗ କରୁଛି ବୋଲି ଭାବୁଛନ୍ତି କି? ବିରି ଚାଉଳ ବାଟି ବ୍ରେକଫାଷ୍ଟ ପାଇଁ ପିଠା ବନେଇ ସାରିଲେଣି। ଏଠି କୋଉ ମିସ୍ତ୍ରୀ କି କାମ କରୁଛନ୍ତି ଦେଖିବା ଆସନ୍ତୁ। ଆରେ ଇଏ ତ ଆମ ପ୍ରଧାନ। ପ୍ରିସ୍ ଭାଙ୍ଗି ଦେଇଥିବା ଡାଇନିଂ ଟେବୁଲ ଟିକୁ ସଜାଡୁଛନ୍ତି। ଫାଇନାଲି ଡାଇନିଂ ଟେବୁଲ ରେଡି ହେଇଗଲା। ମୁଁ ଭାବିନଥିଲି ପ୍ରଧାନ ଡାଇନିଂ ଟେବୁଲ ଟିକୁ ବନେଇ ପାରିବେ। ପ୍ରଧାନ ଡାଇନିଂ ଟେବୁଲ ଟିକୁ ଟେକି ଟେକି ଥକି ପଡିବେନି। ଯାଉଛି ତାଙ୍କ ପାଇଁ ଟିକେ ନୁଡୁଲ୍ସ ବନେଇଦେବି। ନୁଡୁଲ୍ସ ବନେଇ ସାରି ଆମେ ସପରିବାର ଖାଇବା ପାଇଁ ବସି ପଡିଲୁ। ତଳେ କିଛି ପିଲା ବାଣ ଫୁଟଉଥିବାର ଦେଖି ମୁଁ ପ୍ରିସକୁ ନେଇ ତଳକୁ ଗଲି। ସେଠି ସେ ଯାଇ ବାଣ ଫୁଟା ଦେଖିଲା ଆଉ ତା ସାଙ୍ଗମାନଙ୍କ ସହିତ ଖେଳିକି ଆସିଲା। ପ୍ରିସ୍ ଯିବୁନି ପାଖକୁ। ଦେଖେ ଦେଖେ। ଆଉ ଡିନରରେ ଆଜି କଢେଇ ପିଠାଟିଏ ବନେଇଥିଲି। ପ୍ରଥମ ଥର ବନଉଥିଲି। ବହୁତ ଡରି ଡରି ବନେଇଛି। ଠିକ ବନିବ କି ଭାଙ୍ଗିଯିବ। ହେଲେ ମୋ ପିଠା ଟିକେ ବି ଭାଙ୍ଗିଲାନି, ଭଲସେ ବନିଗଲା। ଖାଲି କଣ ପିଠା, ତା ସହିତ ମଟର ତରକାରୀ ବି ବନେଇଛି। ମୋ ପିଠା ପୁରା କେକ୍ ପରି ସଫ୍ଟ ହେଇଛି। ଭାବିନଥିଲି ଏତେ ଭଲସେ ବନିବ। ରହିଲି, ଗୁଡ୍ ନାଇଟ୍, ଜୟ ମାତାରିଣୀ।